ସଫେଇ କର୍ମଚାରୀ ମାନେ ଅଛନ୍ତି। ଆଜି ରାଜଧାନୀର ପ୍ରମୁଖ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି ସେଠି ସଫେଇ କାମ ବନ୍ଦ କରିଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖୁଛେ ପାଖାପାଖି 18 ଅଞ୍ଚଳ ରହିଛି ଯେଉଁଠିକି ସଫେଇ କାମ ବନ୍ଦ ରହିଛି। ଶହୀଦ ନଗର କୁହନ୍ତୁ, ବାପୁଜୀ ନଗର କୁହନ୍ତୁ, ସତ୍ୟନଗର କୁହନ୍ତୁ, ରାଜମହଲ କୁହନ୍ତୁ, ରାମ ମନ୍ଦିର ବ୍ୟାକ୍ ସାଇଡ୍ ୟୁନିଟ୍ 3 ସବୁ ଅଞ୍ଚଳରେ କୁଢ଼ କୁଢ଼ ଅଳିଆ, ବିଶେଷ କରି ମାର୍କେଟ ବିଲ୍ଡିଂ ଭିତରେ ଯଦି ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ, ମାର୍କେଟ ବିଲ୍ଡିଂ ଭିତରେ ମଧ୍ୟ ଅଳିଆ ପଡ଼ି ରହିଛି। ସଫେଇ କର୍ମଚାରୀମାନେ ସଫେଇ କରୁନାହାନ୍ତି, କାରଣ ତାଙ୍କର ପୂର୍ବରୁ ମଧ୍ୟ ଦାବି ରହିଥିଲା, 7 ଦଫା ଦାବି। ସେମାନେ ତାଙ୍କ ଦାବି ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି, ବସିଛନ୍ତି। ଏବଂ ତାଙ୍କର ଗୋଟିଏ କଥା, ବିଏମ୍ସି ଏବଂ ଯେଉଁ ସଂସ୍ଥା ମାଧ୍ୟମରେ ସେ କାର୍ଯ୍ୟ କରୁଛନ୍ତି, ଉଭୟ ତାଙ୍କୁ ଅବହେଳା କରୁଛନ୍ତି। ସେମାନେ ଯେତିକି କାମ କରୁଛନ୍ତି, କାମ ଅନୁସାରେ ତାଙ୍କୁ ପାରିଶ୍ରମିକ ମିଳୁନି। ଛୁଟି କଥା ଯେତିକି କୁହାଯାଉଛି, ଛୁଟି ଦିଆଯାଉନି। ଆଉ ଯେଉଁମାନେ ଦାବି ବିଏମ୍ସି ପାଖରେ ହେଉ ବା ସଂସ୍ଥା ପାଖରେ ଅଭିଯୋଗ କରୁଛନ୍ତି, ସେମାନଙ୍କୁ ଛଟେଇ କରି ଦିଆଯାଉଛି, ଯାହାଫଳରେ କି ଆକ୍ରୋଶ ଦେଖିବାକୁ ମିଳୁଛି ସଫେଇ କର୍ମଚାରୀଙ୍କ ପାଖରେ। ଯେଉଁଥିପାଇଁ ସେମାନେ ଆଜି ରାଜମହଲରେ ପୁରା ସ୍ଥିତି ଦେଖୁଥିବେ, ରାଜମହଲରେ ହଜାର ହଜାର ସଂଖ୍ୟାରେ ସଫେଇ କର୍ମଚାରୀ ଆସି ବସିଛନ୍ତି ତାଙ୍କର ଦାବି ପୂରଣ ପାଇଁ। ଏବଂ ଆମେ ମଧ୍ୟ, କାରଣ ଆପଣ କମଳାକାନ୍ତ ଜାଣିଥିବେ, ପାର୍ବଣ ଋତୁ ଅଛି, ଏହି ସମୟରେ ପୁରା ରାସ୍ତାଘାଟ ଚକାଚକ ରହିବା କଥା, କିନ୍ତୁ ଏଠି ଗୋଟେ ଅନ୍ୟ ଗୋଟେ ଘଟଣା ଦେଖିବାକୁ ମିଳୁଛି, ଯେଉଁଠିକି ସଫେଇ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ବିଏମ୍ସି ତ ପ୍ରହସନ କରୁଛି, ଗୋଟା ଗୋଟା ଆୱାର୍ଡ ପାଉଛି, କିନ୍ତୁ ବାସ୍ତବ ଚିତ୍ର ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ଯେଉଁ ସଫେଇ କର୍ମଚାରୀମାନେ, ସେମାନେ ଏଠାରେ ଅବହେଳିତ ହୋଇ ବସିଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।